हेलो एवरीवन। लाइट टा ମୁଁ ଅନ୍ କରେ। हेलो एवरीवन, भेरी भेरी गुड मॉर्निंग। मो भॉइसटा अलगा शुभुथिବ कंपनी सकाळु मु 5टाରେ उठिलेଣି ତ ଏବେ 6ଟା ବାଜିଗଲାଣି। ଏଇଟା ଟାଇମ୍ ଦେଖିପାରୁଥିବେ 6ଟା ବାଜିବ, 6ଟା ବାଜି ନାହିଁ ତ ମୁଁ ଏବେ 2-3 ମିନିଟ୍ର ବ୍ରେକ୍ ନେଇଛି। ଏଇଟା ସବୁ ମୋର ନୋଟ୍ ମୁଁ ଆଜି ଆଉ କାଲି ମିଶେଇକି ଲେଖିଛି। କାଲି ହେଉଛି ଗୁରୁବାର ଆଉ ଆମର କଲେଜରେ ଏକ୍ଜାମ୍ ବି ଅଛି ତ ସେଥିପାଇଁ ସକାଳୁ ଉଠି ପଢ଼ିବାକୁ ପଡ଼ୁଛି। ତ ମୋତେ 4ଟା ୟୁନିଟ୍ କଭର୍ କରିବାକୁ ପଡ଼ିବ ତ ସେଥିପାଇଁ ଆହୁରି ମୋତେ 2 ଘଣ୍ଟା ଲାଗିବ। ତ କାଲି ହେଉଛି ଗୁରୁବାର ଆଉ କାଲି ରାମନବମୀ ତ ଅଛି ତ ସବୁ କଲେଜ ସ୍କୁଲ ଛୁଟି, କିନ୍ତୁ ଆମର ଛୁଟି ନାହିଁ। କ'ଣ ପାଇଁ ନା ଆମ କଲେଜକୁ ଭିଜିଟ୍ କରିବା ପାଇଁ ଆସିଛନ୍ତି ନାକ୍ଟି, ତ ସେଥିପାଇଁ ସବୁ ଛୁଟି ଗୁଡ଼ାକ ସସ୍ପେଣ୍ଡ କରିଦିଆଯାଇଛି। ତ ଯାହା ହେଲେ ବି ଏକ୍ଜାମ୍ ତା ପାଇଁ ରଖିଦେଇଛନ୍ତି ଆମ ସାର୍। କାଲି ଗୋଟେ ହିଁ ଏକ୍ଜାମ୍ ଅଛି, ତାପରେ ଆମର 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପୁଣି ଏକ୍ଜାମ୍ ରହିଛି। କାଲି ଦେଖାଯାଉ କାଲି କ'ଣ ହେଉଛି ଏକ୍ଜାମ୍ ହଲ୍ରେ। ଏତେ ଟାଇମ୍ ପଢ଼ୁ ପଢ଼ୁ ମୋତେ ପୁଣି ନିଦ ଲାଗିଗଲାଣି। ଏତେ ଟାଇମ୍ ବସି ବସି କରେଣ୍ଟ ବି କହିଲା ତ ମୁଁ କ'ଣ ପାରିବି, ମୁଁ ବି ରେଷ୍ଟ ନେବାକୁ ପଡ଼ିବ, ସେଥିପାଇଁ କରେଣ୍ଟ ବି ପଳେଇଲା। ତାପରେ କିଛି ଟାଇମ୍ ପରେ କରେଣ୍ଟ ପୁଣି ଥରେ ପଳେଇ ଆସିଥିଲା। ତ ଫାଇନାଲି ମୋର ମର୍ଣ୍ଣିଂରେ ପାଠ କମ୍ପ୍ଲିଟ୍ ହେଲା 8:20ରେ। ତାପରେ ମୁଁ ପାଣି ଟିକେ ପିଇଲି, ତାପରେ ମୁଁ ବ୍ରସ୍ କରିବାକୁ ପଳେଇଲି। ତ ଆଜି ଆମର ଲଞ୍ଚ ଆଉ ଡିନରରେ ବିରିୟାନୀ ହେଇଛି। ଏଇଟା ହେଉଛି ଚିକେନ୍ର ଝୋଳ ଆଉ ଏଠି ବିରିୟାନୀ ବସିଛି। ଏଇଟା ହେଉଛି ରାଇତା। କିଚେନ୍ରେ ସବୁବେଳେ ଲକ୍ ଦେବାକୁ ପଡ଼ିବ, ନହେଲେ ବିଲେଇ ଆସିକି ଖାଇ ଦେଉଛନ୍ତି। ତ ଭାଇ ସେ ସବୁ ଆଜି ବନେଇଛନ୍ତି। କମ୍ପାନୀ ଭାଇ ବିରିୟାନୀ ବହୁତ ବଢ଼ିଆ ବନାନ୍ତି। ତ ଲଞ୍ଚ ପାଇଁ ଆଉ ଡିନର୍ ପାଇଁ ଭାଇ 2 ଟାଇମ୍ ପାଇଁ ବନେଇ ଦେଇଛନ୍ତି, ତ ଆମକୁ ଆଉ ରାତିରେ କିଛି କରିବାକୁ ପଡ଼ିବନି। ତ ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଗୋଟେ କଥା, ଲାଇକ୍ କରିବା ପାଇଁ ବି ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।